ଅଷ୍ଟ୍ରେଲିଆରେ ଭାରତ ଲେଖିଲା ପୁଣି ଇତିହାସ। କଙ୍ଗାରୁ ଦଳର ପର୍ଥ ଗର୍ବ ଚୁର୍ମାର। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ଜୟସ୍ୱାଲ କୋହଲିଙ୍କ ପରେ ବୁମ୍ରା ସିରାଜଙ୍କ କମାଲ। 295 ରନ୍ରେ ହାରି ଘରେ ଆଣ୍ଠେଇଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆର ପର୍ଥରେ ହରାଇଛି ଟିମ୍ ଇଣ୍ଡିଆ। ଏ ବିଜୟ ଯେତିକି ବଡ଼ ସେତିକି ବଡ଼ ବ୍ୟବଧାନ ମଧ୍ୟ, ତେଣୁ ତ ଏହାକୁ ମିଳିଛି ଐତିହାସିକ ବିଜୟର ମାନ୍ୟତା। କାରଣ ପ୍ରଥମ ଦଳ ଭାବେ ପର୍ଥରେ ଅଷ୍ଟ୍ରେଲିଆକୁ ହରାଇବାର ନୂଆ ରେକର୍ଡ ଲେଖିଛି ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟ୍ରଫି ଲଢ଼େଇର ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ 295 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଛି। ଏହି ବିଜୟ ସହ ପାଞ୍ଚଟିକିଆ ସିରିଜ୍ରେ ଭାରତ 1-0 ଆଗୁଆ ହୋଇଯାଇଛି। ନ୍ୟୁଜିଲାଣ୍ଡଠାରୁ 3-0 ପରାଜୟ ବରଣ କରି ଅଷ୍ଟ୍ରେଲିଆ ଯାଇଥିବା ଟିମ୍ ଇଣ୍ଡିଆ ଯେ ଏପରି କମ୍ବ୍ୟାକ୍ କରିବ ତାହା କେହି କେବେ ଭାବିନଥିଲେ। ମାତ୍ର ଉଭୟ ବୋଲିଂ ଓ ବ୍ୟାଟିଂରେ ଦଳ ଜବରଦସ୍ତ ଖେଳ ପ୍ରଦର୍ଶନ କରିଛି, ଫଳରେ ମରିଯାଇଥିବା ଦୁଇଟି ବଡ଼ ଆଶା ପୁଣି ମୁଣ୍ଡ ଟେକିଛି। ଗୋଟିଏ ହେଲା ଅଷ୍ଟ୍ରେଲିଆ ଦଖଲରେ ଥିବା ନମ୍ବର ଆସନ ଛଡ଼ାଇବା, ଆଉ ଅନ୍ୟଟି ଟେଷ୍ଟ ଚମ୍ପିଅନସିପ୍ରେ ସ୍ଥାନ ପକ୍କା କରିବା। ଏହାର ଗଣିତ ଆମେ ଆଗକୁ ବୁଝାଇବୁ। ପ୍ରଥମେ ଜାଣନ୍ତୁ ପର୍ଥରେ ଭାରତ ରଚିଥିବା ସେହି ଇତିହାସ ବିଷୟରେ। ଏ ହେଉଛି ପର୍ଥର ଅପ୍ଟସ୍ ଷ୍ଟାଡିୟମ, ଯେଉଁଠି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଛି ପ୍ରଥମ ଟେଷ୍ଟ। ଆଉ ଏହି ପଡ଼ିଆରେ ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଗୋଟିଏ ବି ମ୍ୟାଚ୍ ହାରିନି। ସମସ୍ତ 4ଟି ମ୍ୟାଚ୍ ଜିତି କଙ୍ଗାରୁ ଦଳ ଗର୍ବର ସହ ଛାତି ଫୁଲାଇ ଆସୁଥିଲା। କିନ୍ତୁ ଭାରତ କଙ୍ଗାରୁ ଦଳକୁ ଏଠାରେ ବିଶ୍ୱର ପ୍ରଥମ ଦଳ ଭାବେ ଟେଷ୍ଟ ମ୍ୟାଚ୍ ହରାଇ ନୂଆ ଇତିହାସ ରଚିବା ସହ କଙ୍ଗାରୁ ଦଳର ଅପରାଜୟ ଗର୍ବକୁ ଚୁର୍ମାର କରିଦେଇଛି। ପୂର୍ବରୁ ଅର୍ଥାତ୍ 2021ରେ ବି ଟିମ୍ ଇଣ୍ଡିଆ ଗାବାରେ ଅପରାଜୟ ଅଷ୍ଟ୍ରେଲିଆକୁ ହରାଇ ଗାବା ଗର୍ବକୁ ଭାଗିଥିଲା। ତେବେ ପର୍ଥ ଟେଷ୍ଟ ଟିମ୍ ଇଣ୍ଡିଆ ପାଇଁ ସହଜ ନଥିଲା। ପ୍ରଥମ ଇନିଂସରେ ଭାରତ ମାତ୍ର 150 ରନ୍ରେ ଅଲ୍ଆଉଟ୍ ହୋଇଗଲା। କିନ୍ତୁ ଟିମ୍ ଇଣ୍ଡିଆର ବୋଲର୍ସମାନେ ବ୍ୟାଟିଂ ବିପର୍ଯ୍ୟୟର ବଦଲା ତୁରନ୍ତ ନେଇଗଲେ। ଖାସ୍ କରି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଅଧିନାୟକତ୍ୱ କରୁଥିବା ଯଶପ୍ରୀତ ବୁମ୍ରା, ତାଙ୍କ ଶାଣିତ ବୋଲିଂରେ ଅଷ୍ଟ୍ରେଲିଆ ଟିମ୍ ନିଜ ମାଟିରେ ଆଣ୍ଠେଇଗଲା। ଘରୋଇ ଅଷ୍ଟ୍ରେଲିଆ ନିଜ ମାଟିରେ 104 ରନ୍ରେ ଅଲ୍ଆଉଟ୍ ହୋଇଗଲା। 47 ରନ୍ର ଲିଡ୍ ପାଇ ଭାରତ ଦ୍ୱିତୀୟ ପାଳି ଆରମ୍ଭ କରିଥିଲା। ଓପନର ୟଶସ୍ୱୀ ଜୟସ୍ୱାଲ ଦମଦାର ବ୍ୟାଟିଂ କରି 161 ରନ୍ର ବଡ଼ ପାରି ଖେଳିଥିଲେ। ସେମିତି ବିରାଟ କୋହଲି ନିଜର 31ତମ ଟେଷ୍ଟ ଶତକ ହାସଲ କରି ଟିମ୍ ଇଣ୍ଡିଆକୁ 533 ରନ୍ର ଲିଡ୍ ଦେବା ପରେ ଭାରତ ପାରି ଘୋଷଣା କରିଦେଲା। ଏହାପରେ 534 ରନ୍ର ବିଶାଳ ଲକ୍ଷ୍ୟର ପିଛା କରିବାକୁ ଆସି ପୁଣି କଙ୍ଗାରୁ ଦଳ ବୁମ୍ରାଙ୍କ ବୋଲିଂ ଆଗରେ ସରେଣ୍ଡର କଲା। ମାତ୍ର 12 ରନ୍ରେ 3 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କଲା ଅଷ୍ଟ୍ରେଲିଆ। ଆଉ ମ୍ୟାଚ୍ର ଚତୁର୍ଥ ଦିନରେ ଆରମ୍ଭରୁ ଆଉ 2ଟି ଝଟକା ଖାଇ 100 ରନ୍ ମଧ୍ୟରେ 5ଟି ୱିକେଟ୍ ହରାଇ କଙ୍ଗାରୁ ଦଳ ପରାଜୟ ଦ୍ୱାରରେ ଛିଡ଼ା ହୋଇଗଲା। ଏଭଳି ସ୍ଥିତିରେ ଟ୍ରାଭିସ୍ ହେଡ୍ ଓ ମିଚେଲ୍ ମାର୍ସ ଦଳ ପାଇଁ ସଞ୍ଜୀବନୀ ସାଜି ବଡ଼ ପରାଜୟରୁ ଦଳକୁ ରକ୍ଷା କରିବାକୁ ଚେଷ୍ଟା କଲେ। ମାତ୍ର ସିରାଜଙ୍କ ଆଟାକିଂ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ନଥିଲା କଙ୍ଗାରୁ ଟିମ୍, ଫଳରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 238 ରନ୍ରେ ଅଲ୍ଆଉଟ୍ ହୋଇ 295 ରନ୍ର ବଡ଼ ବ୍ୟବଧାନରେ ପରାଜିତ ହୋଇଥିଲା। ସେକେଣ୍ଡ ଇନିଂସରେ ବୁମ୍ରା ଓ ସିରାଜ 3ଟି ଲେଖାଏଁ ୱିକେଟ୍ ପାଇଛନ୍ତି। ଭାରତ ପ୍ରଥମ ବିଜୟ ସହ 5ଟିକିଆ ସିରିଜ୍ରେ 1-0 ଆଗୁଆ ରହିଛି। ତେବେ ଏହି ସିରିଜ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ରେଜଲ୍ଟ ସ୍ପଷ୍ଟ କରିବ ଆଗାମୀ ବିଶ୍ୱ ଟେଷ୍ଟ ଚମ୍ପିଅନସିପ୍ ଫାଇନାଲ କେଉଁ ଦଳ ଖେଳିବ। ଭାରତ ଅତିକମ୍ରେ 4ଟି ଟେଷ୍ଟ ଜିତିଲେ ତୃତୀୟ ଥର ପାଇଁ ଟେଷ୍ଟ ଚମ୍ପିଅନସିପ୍ ଫାଇନାଲ ଖେଳିବା ପକ୍କା କରିପାରିବ। ଏଥିସହ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପରାଜୟ ଯୋଗୁଁ ଯେଉଁ 1 ନମ୍ବର ତାଜ ମୁଣ୍ଡରୁ ଖସିଯାଇଛି ତାହା ପୁଣି ଦଳ ଫେରିପାଇବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।
you